ଗ୍ରାମୀଣ ନାଟ୍ୟ ଦିବସ ନିମନ୍ତେ ମହାସଂଘର ଆଖଡ଼ା ଆରମ୍ଭ। କଳା ଓ କଳାକାର ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ତରଫରୁ ଏକ ନାଟକ ପ୍ରଯୋଜନ ନିମନ୍ତେ ଗତକାଲିଠାରୁ ଆଖଡ଼ା ଆରମ୍ଭ ହୋଇଯାଇଛି। ଯୁଧିଷ୍ଠିର ଭଞ୍ଜ ସାମନ୍ତଙ୍କ ରଚିତ ପାରିବାରିକ ନାଟକ ଉଡ଼ିଗଲା ଶରୀର ବିଧିବତ ପାଣ୍ଡୁଲିପି ପୂଜନ ସ୍ଥାନୀୟ ପ୍ରେମନଗର ମୁଖ୍ୟ ସଡ଼କ ସ୍ଥିତ ଭଞ୍ଜ ମଣ୍ଡପଠାରେ ନାଟ୍ୟ ସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମାଙ୍କ ଦ୍ୱାରା ସମାହିତ ହୋଇଯାଇଛି। ନାଟକଟିରେ ସୁନାମଧନ୍ୟ ଅଭିନେତ୍ରୀ ଚାନ୍ଦମାମା, ଛବିରାଣୀ, ଲୁସି, ପିଙ୍କି, ରଜନୀ, ଜାହ୍ନବୀ ପଣ୍ଡା ପ୍ରମୁଖ ଅଭିନୟ କରୁଥିବା ବେଳେ ସୀମାନ୍ତ ନଟରାଜ, ଡକ୍ଟର ତିରୁପତି ସାହୁ ନିର୍ଦ୍ଦେଶନା ଦାୟିତ୍ୱ ନିର୍ବାହ କରୁଛନ୍ତି। ସଙ୍ଗୀତ ନିର୍ଦ୍ଦେଶନାରେ ରହିଛନ୍ତି ସ୍ୱର ବିଭୁଦ ରମେଶ ଚନ୍ଦ୍ର ସ୍ୱାଇଁ ଏବଂ ମାଷ୍ଟର ସଞ୍ଜୀବ କୁମାର ବିଷୋଇ। ଏହି ପାରିବାରିକ ମହିଳା ନାଟକଟି ଗ୍ରାମୀଣ ନାଟ୍ୟ ଦିବସ ଏବଂ ମହାସଂଘ ସଭାପତି ଡକ୍ଟର ତିରୁପତି ସାହୁଙ୍କ ଜନ୍ମଦିନ ପାଳନ ପରିପ୍ରେକ୍ଷୀରେ ଅଗଷ୍ଟ 8 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ ସ୍ଥାନୀୟ ଗିରି ମାର୍କେଟ ଛକସ୍ଥିତ ପ୍ରକାଶମ ହଲ୍ ପରିସରରେ ଅନୁଷ୍ଠିତ ହେବ ବୋଲି ମହାସଂଘ ମହାସଚିବ ସୁବାଷ ଚନ୍ଦ୍ର ସାହୁ ରୋଶନ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସର୍ବଶ୍ରୀ ଯୁଧିଷ୍ଠିର ଭଞ୍ଜ ସାମନ୍ତ, କଳାପ୍ରାଣ କୈଳାସ ପାଣିଗ୍ରାହୀ, ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ପ୍ରଦୀପ କୁମାର ସାହୁ, କୃଷ୍ଣପ୍ରସାଦ ସାବତ, ଶ୍ରୁତି ସ୍ୱାଧୀନା ସାବତ ପ୍ରମୁଖ ସହଯୋଗ କରିଥିଲେ।